ମା ରମା ଦେବୀ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁ କେତେଜଣ ଓଡ଼ିଆଣୀ ଚାଷ ଦେଇଥିଲେ ସେମାନଙ୍କ ମଧ୍ୟରେ ମହିୟସୀ ରମା ଦେବୀ ଅନ୍ୟତମା। 1849 ମସିହା ଡିସେମ୍ବର 3 ତାରିଖ ଦିନ ସେ ମଧୁସୂଦନଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଓ ବୋହୂ ବସନ୍ତ କୁମାରୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ପ୍ରାଚୁର୍ଯ୍ୟ ମଧ୍ୟରେ ବଢ଼ିଥିଲେ ମଧ୍ୟ ପରିବାରର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। 1914 ମସିହାରେ ଗୋପବନ୍ଧୁ ଚୌଧୁରୀଙ୍କ ସହ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ସେ ଶାଶୁ ଶ୍ୱଶୁରଙ୍କ ସେବା କରିବାରେ ଆଦୌ ତ୍ରୁଟି କରିନଥିଲେ। ତାଙ୍କ ଶ୍ୱଶୁରଙ୍କ ଦେହାନ୍ତ ପରେ ଶାଶୁଙ୍କ ଅନୁମତି ନେଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ଖଦଳ ବସ୍ତ୍ର ପରିଧାନ କରିଥିଲେ। ଗାନ୍ଧୀଜୀଙ୍କ ଡାକରାରେ ଲୁଣ ମାରିଥିଲେ। ମହିଳା ସମ୍ମିଳନୀର ଆୟୋଜନ କରାଇଥିଲେ। ହରିଜନ ସେବା କରିଥିଲେ। ବିନୋବାଜୀଙ୍କ ଭୂଦାନ ଆନ୍ଦୋଳନରେ ସାମିଲ ହୋଇଥିଲେ। ବରିରେ ସଭାଘର ଆଶ୍ରମ ପ୍ରତିଷ୍ଠା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଭାଙ୍ଗି ପଡ଼ିଲେ ବି ସେବା କାର୍ଯ୍ୟରୁ ଅବ୍ୟାହତି ନେଇନାହାନ୍ତି। ଦେଶ ଓ ଦେଶର ସେବାରେ ସେ ଭୁଲିଛନ୍ତି ନିଜର ଦୁଃଖ। ଓଡ଼ିଶା ଡ୍ରଟ୍ ରିଲିଫ୍ କମିଟି 1971 ମସିହାରେ ଭାରତ ପାକିସ୍ତାନ ସଂଘର୍ଷ ସମୟରେ ଶରଣାର୍ଥୀମାନଙ୍କ ସେବା କରିଛନ୍ତି। ନିଜ ହାତରେ ରୋଷେଇ କରିଛନ୍ତି। 1981 ମସିହାରେ ମିଳିଥିବା ବଜାଜ ପୁରସ୍କାର ଲବ୍ଧ 1,00,000 ଟଙ୍କା ବିନିଯୋଗ କରିଛନ୍ତି ଅସହାୟ ମହିଳା ଓ ଶିଶୁମାନଙ୍କ ପାଇଁ। ଏଥିପାଇଁ ଗଠନ କରିଛନ୍ତି ରମାଦେବୀ ଗୋପବନ୍ଧୁ ଚୌଧୁରୀ ନିଧି ନାମକ ଟ୍ରଷ୍ଟ। 1984 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଛନ୍ତି। 1985 ମସିହାରେ ଜୁଲାଇ 21 ତାରିଖରେ ତାଙ୍କର ମହାପ୍ରାଣାୟ ଘଟିଥିଲା। ମାତ୍ର ସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ସେ ଯୁଗ ଯୁଗ ପାଇଁ ଅମର ହୋଇଗଲେ।